ବୟସକୁ ଭୁଲାଇ ଦେଇଛି ବୃକ୍ଷରୋପଣର ନିଶା। ଜଣେ 80 ପାର ଆଉ ଜଣେ ବିତାଇ ସାରିଲେଣି 75 ବସନ୍ତ। ହେଲେ ଏହି ଦୁଇ ବନ୍ଧୁଙ୍କ ପାଇଁ ବୟସ ସତେକି କେବଳ ସଂଖ୍ୟା ମାତ୍ର। ସେମାନେ ଏବେ ବି ଚଳଚଞ୍ଚଳ, ମନରେ ଅମାପ ବଳ। ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳର ଦୁଇ ବନ୍ଧୁ ଗୋବିନ୍ଦ ଚନ୍ଦ୍ର ସାହୁ ଓ କୈଳାସ ଚନ୍ଦ୍ର ସ୍ୱାଇଁ। ଏମିତି ଆରମ୍ଭ ହୁଏ ଦୁହିଁଙ୍କର ସବୁଜ ସକାଳ। ସ୍କୁଟି ଆଗରେ ଥୁଆ ହୁଏ ଚାରା, କାନ୍ଧରେ ଲଦା ହୁଏ ବିଡ଼ାଏ ବାଉଁଶ ବତା। କିଛି ସମଭାବାପନ୍ନ ସହଯୋଗୀଙ୍କ ସହ ମିଶନରେ ବାହାରି ଯାଆନ୍ତି ଦୁଇ ସବୁଜ ସୈନିକ। ରାସ୍ତାକଡ଼ ଫାଙ୍କା ସ୍ଥାନରେ ନିଜେ ଶାବଳରେ ଗାତ ଖୋଳି ଗଛ ଲଗାନ୍ତି, ଖତ ପାଣି ଦିଅନ୍ତି ଓ ବାଡ଼ ବି ଘେରାନ୍ତି। ଦିନେ ଗୋବିନ୍ଦ ଓ କୈଳାସ ଲଗାଇଥିବା ଚାରା ଆଜି ଶାଖା ପ୍ରଶାଖା ମେଲି ବିରାଟ ଦ୍ରୁମ ପାଲଟିଲାଣି। ହେଲେ ଟିକିଏ ବି ଉତୁରିନି ଏହି ଦୁଇ ଯୁବସୁଲଭ ପରିଣତ ବୟସ୍କଙ୍କ ଦଶନ୍ଧି ପୁରୁଣା ନିଶା। 12 ହେଲା ମୁଁ ଏଇ ଗଛ ଲଗାଉଛି। ଗଛ ଲଗାଇବାର ନିଶା ତ ମୋର 20 ଏମିତି ହେଲାଣି। ତେଣୁ ଗଛ ଲଗାଉଛି ଏବଂ ଗଛ ସିଲେକ୍ଟ କରେ ମୁଁ ଆୟୁର୍ବେଦିକ ଗଛ। ଆୟୁର୍ବେଦିକ ଗଛ ଆଣିକିନା ମୋର ଘର ପାଖାପାଖି ଲଗାଇଲେ ମୋତେ ଯେତେବେଳେ ଜ୍ୱର ହେବ ବା କାହାକୁ ଜ୍ୱର ହେବ ମୁଁ ଯାଇକିନା ସେଠୁ କିଛି ଔଷଧ କଲେକ୍ସନ୍ କରିକିନା ତାକୁ ଦେଇପାରିବି। ଏଇଟା ହେଲା ମୋର ପ୍ରଥମ ପାସନ୍। ତାପରେ ଏବେ ରୋଡ଼୍ ସାଇଡ଼୍, ଏଇ ସବୁ ରୋଡ଼୍ ସାଇଡ଼୍ରେ ଯେଉଁ ଗଛ ଲଗା ହେଉଛି ଏଗୁଡ଼ା ସବୁ ଇଏ ଛାୟାଦାର ଗଛ, ଛାୟାଦାର ବର ଗଛ, ଅସୁସ୍ଥ ଗଛ, ନିମ୍ବ ଗଛ, ଇଏ ଛାୟାଦାର ଗଛ ଲଗା ହେଉଛି। ଆମେ ହଜାରେ ଗଛରୁ ଉର୍ଦ୍ଧ୍ୱ ଲଗାଇ ସାରିଛୁ। ଆଜି ଦିନରେ ଆପଣ ଯଦି ମୋ ସାଙ୍ଗରେ ଚାଲିବେ ଗୋଟେ ଗୋଟେ ଦିନ ଚାଲିବେ, ଗୋଟେ ଦିନରେ ବି ଆପଣ ପହଞ୍ଚି ପାରିବେନି। ଗାଁ ଗହଳିରେ ବି ଗଛ ଲାଗିଛି। ଏ ଭିତରେ ଆଜ୍ଞା ଆମର ଡ୍ୟୁରି ସର୍ଭିସ ପିରିୟଡ଼ରୁ ମଧ୍ୟ ମୋର ଏଇଟା ଇଏ ଆମର ଏଇ ମିଶନଟା ଆରମ୍ଭ ହେଇଛି। ଯେହେତୁ ମୁଁ ସେ ଗୋଟେ ଗଛପତ୍ର ଡିପାର୍ଟମେଣ୍ଟରେ କାମ କରୁଥିଲି, ମୁଁ ସେଥିରୁ ଅନୁପ୍ରାଣିତ ହେଇଛି ବହୁତ ବର୍ଷ ଆଗରୁ। ତ ଏ ବର୍ଷ ଏଇଟା ଆମର ରିଟାୟାରମେଣ୍ଟ ହେବାର ପୂର୍ବରୁ ମଧ୍ୟ ବି ବିଭିନ୍ନ ବିଭିନ୍ନ ଜାଗାରେ ଯେଉଁ ଜାଗାରେ ମୁଁ ଷ୍ଟେସନ ହେଇକରି ଅଛି ଥିଲି ସବୁଠାରେ କିଛି କିଛି ସାମ୍ପୁଲ ରହିଛି ଆଜ୍ଞା। ଆରମ୍ଭ ହେଇଥିଲା ବିଗିନିଂ, ଆଉ ରିଟାୟାରମେଣ୍ଟ ପରେ ସେଇଟାକୁ ଟିକେ ବେଶୀ ଫୋକସ୍ କରାହେଇଛି। କିଛି ଆମେ ଯେତେବେଳେ ଚିନ୍ତା କଲେ ଯେ ଏଇ ଜିନିଷ ହେଉଛି ମୋ ପାଇଁ ଶ୍ରେଷ୍ଠ କାମ, ହେଲେ ଆମେ ଲାଇକ୍ ମାଇଣ୍ଡେଡ଼ ଭାଇମାନେ ସବୁ ମିଶିଗଲୁ ହେଇକରି ଆମ ଯୋଗ କ୍ଲାସ୍ରୁ ମିଶିକରି ଏଇଟା ଆରମ୍ଭ କରୁ କରି ଏଇଟା ବର୍ତ୍ତମାନ ଚାଲିଛି, ରେଗୁଲାରଲି ଚାଲିଛି। ଆକ୍ଚୁଆଲି ଆମର ଦୁଇ ଜଣ ସହିତ ଆମର ସେ ମାନେ ତୃତୀୟ ବନ୍ଧୁ ମଧ୍ୟ ବି ଆମର ଏଇଟା ହେଉଛି ମାନେ ସିଏ ହେଉଛନ୍ତି ଆମର ଯୁବ ବନ୍ଧୁ, ମାନେ ଆମେ ସମସ୍ତେ ହେଉଛୁ ପରସ୍ପରକୁ ପ୍ରେରଣାର ଉତ୍ସ ପରସ୍ପରକୁ ସମସ୍ତେ, ଆଉ ସମସ୍ତେ ତାଙ୍କର ତାଙ୍କର ନିଜ ଆମେ ସମସ୍ତେ ଏଇ କାମରେ ଆମେ ବ୍ୟାପୃତ ଅଛୁ। ପାନପୋଷ ଛକରୁ ତରକେରା, ହକି ଛକଠାରୁ ହନୁମାନ ବାଟିକା, ଆଉ ତା ସହିତ ସିଭିଲ ଅଞ୍ଚଳର ଅନେକ ପାର୍କ, ସବୁଠି ଦେଖିବାକୁ ମିଳେ ଏହି ଦୁଇ ଗଛ ମଣିଷଙ୍କ ବର୍ଷ ବର୍ଷ ତପସ୍ୟାର ସବୁଜ ସ୍ୱାକ୍ଷର। ଏଥିପାଇଁ ସେମାନଙ୍କୁ ମିଳିଛି ଅନେକ ପ୍ରଶଂସା ଓ ପୁରସ୍କାର। ସରକାରୀ ଚାକିରିରୁ ଅବସର ପରେ ବିଶ୍ରାମକୁ ପାସୋରି ଅଭିଯାନକୁ ଆହୁରି ଜୋରଦାର କରିଛନ୍ତି ଉଭୟେ। ଭୁଲିଯାଇଛନ୍ତି ବୟସର ହିସାବ ରଖିବାକୁ। ଏଥିରୁ ପ୍ରେରଣା ପାଇ ରାଉରକେଲାର ଆହୁରି କିଛି ପ୍ରକୃତିପ୍ରେମୀ ନିଜକୁ ସାମିଲ କରିଛନ୍ତି ଏହି ସବୁଜ ବିପ୍ଳବରେ। ହଁ, ସେଇଟା ମୋତେ ବହୁତ ପ୍ରେରଣା ଯୋଗାଇଲା ଯେତେବେଳେ ମୁଁ ପ୍ରଥମେ ତାଙ୍କ ସାଙ୍ଗରେ ମିଶିଲି 10 ତଳେ, ଦେଖିଲି ଏତେ ପରିଣତ ବୟସରେ ସେମାନେ ଯଦି ଗଛ ଲଗାଇ ପାରୁଛନ୍ତି ମୁଁ କାହିଁକି ନ ଲଗାଇ ପାରିବି। ମୁଁ ତାଙ୍କ ସାଙ୍ଗରେ ମିଶିକି ଗୋଟେ ଏଇଟା ଆମର ଗୋଟେ ନିଶା ହେଇଯାଇଛି। ଅସୁବିଧା ତ ହେଉଛି କିନ୍ତୁ ଯେହେତୁ ଗୋଟେ ଆମେ ଏଇଟାକୁ ଗୋଟେ ମିଶନ ଭାବରେ ଧରି ନେଇଯାଇଛୁ ଯେ ଆମେ ଗୋଟେ ସେବା ହେଉଛୁ, ଯେଉଁଟା ଆମେ ଗୋଟେ ଆମ ଜୀବନରେ ମଣିଷ ଜୀବନରେ ଗୋଟେ ବହୁତ ଗୋଟେ ପୁଣ୍ୟ କାମ କରୁଛୁ ବୋଲି ସେଥିପାଇଁ ଆମକୁ ଆଉ କଷ୍ଟ ଲାଗୁନି, କଷ୍ଟଟାକୁ ବି ଆମେ କି ଜଣାପଡ଼ୁନି ଆମକୁ କଷ୍ଟଟାକୁ। ଆଉ ତାଙ୍କର ଗଛ ପ୍ରତି ଏତେ ଆସକ୍ତି ଅଛି, ଗଛ ଲଗାଇବା ପରେ ଏତେ ନିଷ୍ଠା ଅଛି ଯେ ମୁଁ ପ୍ରାକ୍ଟିକାଲି ତାଙ୍କୁ ଜାଣିଛି, ମୋ ଘର ପାଖରେ ସେମାନେ ରୁହନ୍ତି, ଯେ ଯେଉଁଠି ଯେତେବେଳେ ଦରକାର ସମୟ ବି ତାଙ୍କ ପାଖରେ କମ୍ ହାର ମାନିଯାଏ, ସେମାନେ ସବୁବେଳେ ଖାଲି ଗଛ ବଞ୍ଚାନ୍ତି ନାହିଁ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଗଛ ଲଗାଇ ଦେଇକରି ସେମାନେ ଘରେ ବସନ୍ତି ନାହିଁ, ଯେଉଁ ଗଛକୁ ଲଗାଇଛନ୍ତି ସେମାନେ ଦେଖନ୍ତି, ଯାଇକରି ଦେଖନ୍ତି ସେ ଗୋଟେ ବଞ୍ଚୁଛି କି ନାହିଁ। ଯଦି କିଛି ତାର ବ୍ୟତିକ୍ରମ ହେଲା କି ଗାଈ ଖାଇଦେଲା କି ମରିଗଲା, ସେମାନେ ସାଙ୍ଗେ ସାଙ୍ଗେ ତାକୁ ରିପ୍ଲେସ୍ କରନ୍ତି। ଆଉ ଗଛ ବଢ଼ିବା ପାଇଁ ଯେଉଁ ଆନୁଷଙ୍ଗିକ ଇଏ ଦରକାର, ଯେ ଖତ ଟିକେ ଦରକାର, ପାଣି ଟିକେ ଦରକାର, ଆପଣ ଆଶ୍ଚର୍ଯ୍ୟ ହେବେ ୱାଟର ବଟଲରେ ବି ନେଇକି ସେମାନେ ପାଣି ଦେବାର ମୁଁ ଦେଖିଛି। ମୋ ଘର ପାଖରେ ଅଛନ୍ତି ସାହୁବାବୁଙ୍କୁ, ମୁଁ ଆଉ ସ୍ୱୟଂ ବାବୁଙ୍କୁ ଭଲ କରି ଜାଣେ। କୈଳାସ ଓ ଗୋବିନ୍ଦ ବାବୁଙ୍କ ବନ୍ଧୁତାକୁ ନେଇ ଏବେ ସାରା ରାଉରକେଲା ସହରରେ ଚର୍ଚ୍ଚା। ଦୁଇ ବନ୍ଧୁ ଏବେ ହଜାରେରୁ ଅଧିକ ଗଛ ଲଗାଇ ସାଉଁଟିଛନ୍ତି ସମ୍ମାନ। ସେମାନେ ସମାଜ ପାଇଁ ଦେଉଛନ୍ତି ଏକ ନୂତନ ବାର୍ତ୍ତା, ଗଛ ଲଗାନ୍ତୁ ଏବଂ ସମସ୍ତେ ସୁସ୍ଥ ଓ ଭଲରେ ରୁହନ୍ତୁ। ରାଉରକେଲା କ୍ୟାମେରା ପର୍ସନ୍ ସରୋଜ ପ୍ରଧାନଙ୍କ ସହ ପବନ ତିୱାରୀ।